ଏବେ ଚାରିଆଡ଼େ ବିବାହ ଋତୁ ଚାଲିଛି। ବଲିଉଡରେ ଅଭିନେତା ଅଭିନେତ୍ରୀମାନେ ନୂଆ ଲାଇଫ୍ ଆରମ୍ଭ କରିବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି। ଏବେ ନିକଟରେ ବଲିଉଡ ଅଭିନେତ୍ରୀ ଆଥିଆ ସେଠି କ୍ରିକେଟ୍ ଷ୍ଟାର କେଏଲ୍ ରାହୁଲଙ୍କୁ ବିବାହ କରିଥିଲେ। ସେହିପରି ଗତ 7 ତାରିଖରେ ବଲିଉଡ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଅଭିନେତ୍ରୀ କିଆରା ଆଡଭାନୀଙ୍କୁ ଜୈସଲମେରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ରାଜକୀୟ ଢଙ୍ଗରେ ବିବାହ କରିଛନ୍ତି। ଏହାପରେ ମୁମ୍ବାଇ ଏବଂ ଦିଲ୍ଲୀରେ ଗ୍ରାଣ୍ଡ ରିସେପ୍ସନ୍ ପାର୍ଟି ଦେଇଛନ୍ତି। ଆଜି ଆଉ ଏକ ଖବର ଶୁଣିବାକୁ ମିଳିଛି, ଟେଲି ଅଭିନେତା କରଣ କୁନ୍ଦ୍ରା ଏବଂ ତେଜସ୍ୱୀ ପ୍ରକାଶ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏହି ଦୁଇଜଣ ହେଲେ ଟିଭିର ରୋମାଣ୍ଟିକ୍ ଏବଂ କ୍ୟୁଟ୍ କପଲ। ଦୁଇଜଣଙ୍କ ପ୍ରେମ କାହାଣୀ ବିଗ୍ ବସ୍ 15ରୁ ଆରମ୍ଭ ହୋଇଥିଲା। ବିଗ୍ ବସ୍ ଘରୁ ବାହାରକୁ ବାହାରିବା ପରେ ଏମାନଙ୍କ ଭଲ ପାଇବା ଆହୁରି ଦୃଢ଼ ହୋଇଥିଲା। କପଲଙ୍କୁ ଫ୍ୟାନ୍ମାନେ ତେଜରନ୍ ନାମ ଦେଇଛନ୍ତି। ଦୁଇଜଣଙ୍କୁ ଏକାଠି ସବୁବେଳେ ଦେଖିବାକୁ ମିଳେ। କରଣ କୁନ୍ଦ୍ରା ନିଜେ ଏକ ଇଣ୍ଟରଭ୍ୟୁରେ ଉଭୟଙ୍କ ବିବାହ ସମ୍ପର୍କରେ ଖୁଲାସା କରିଛନ୍ତି। ଏହି ଖବର ଶୁଣି କପଲଙ୍କ ପ୍ରଶଂସକମାନେ ମଧ୍ୟ ଖୁସି ହେବେ। ତାଙ୍କର ନୂତନ ଟିଭି ଶୋ ଇଷ୍କ ମେ ଘାୟଲ୍ର ପ୍ରମୋସନ୍ ସମୟରେ କରଣ ତେଜସ୍ୱୀଙ୍କ ସହ ତାଙ୍କ ବିବାହ ଯୋଜନା ସେୟାର କରିଥିଲେ। ଏବେ ସେମାନଙ୍କର ରୋମାଣ୍ଟିକ୍ ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କରଣ ଭ୍ୟାଲେଣ୍ଟାଇନ୍ ଡେରେ ତେଜସ୍ୱୀଙ୍କ ପାଇଁ ଏକ କବିତା ସେୟାର କରିଛନ୍ତି, ଆଉ ସେ ମଧ୍ୟ କହିଛନ୍ତି, ଆସନ୍ତା ମାର୍ଚ୍ଚରେ ମୁଁ ବିବାହ କରିବାକୁ ପ୍ରସ୍ତୁତ। ବିଗ୍ ବସ୍ ପରେ ଉଭୟଙ୍କ ପରିବାର ଲୋକ ମଧ୍ୟ ବିବାହ କରିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। କିନ୍ତୁ ତେଜସ୍ୱୀ ଟେଲିଭିଜନ ସେଡ୍ୟୁଲ୍ରେ ବ୍ୟସ୍ତ ଥିବାରୁ ୱେଡିଂ ପାଇଁ ଡେଟ୍ ବାହାର କରିପାରୁନାହାନ୍ତି। ତେଜସ୍ୱୀଙ୍କର ନାଗିନ୍ ସିରିଏଲ୍ ଏଯାଏଁ ଶେଷ ହୋଇନି। କରଣ କହିଛନ୍ତି, ମୁଁ ସିନା ରେଡି, କିନ୍ତୁ ମ୍ୟାଡାମ୍ ବହୁତ ବିଜି। ମ୍ୟାଡାମ୍ କେବେ ସମୟ ଦେବେ ବୋଲି ସେ ତେଜସ୍ୱୀଙ୍କୁ ପଚାରିଛନ୍ତି। କରଣ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ମୋତେ ଯେତେବେଳେ ପଚରାଯାଏ ବିବାହ କେବେ କରିବେ, ସମସ୍ତେ କରିଲେଣି, ସେତେବେଳେ ମୁଁ ଜମା ବିରକ୍ତ ହୁଏ ନାହିଁ, କାରଣ ମୁଁ ବିବାହକୁ ନେଇ ଚିନ୍ତିତ। କିନ୍ତୁ ଏହା ମଧ୍ୟ ସତ ଯେ ଫ୍ୟାନ୍ମାନେ ଆମକୁ ଏକାଠି ଦେଖିବାକୁ ଚାହାନ୍ତି। ଏହା ଏକ ସୁନ୍ଦର ଅନୁଭବ, ଆଉ ଫ୍ୟାନ୍ମାନଙ୍କୁ ଖୁବ୍ ଶୀଘ୍ର ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।